ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ପଦାର୍ଥର ବିଭିନ୍ନ ପ୍ରକାର ଷ୍ଟେଟ୍ ବା ଅବସ୍ଥା ବିଷୟରେ ତ ନିଶ୍ଚିତ ଜାଣିଥିବେ, ଯେଉଁପରି ସଲିଡ୍, ଗ୍ୟାସ୍ ଆଉ ଲିକ୍ୱିଡ଼। ଯଦି ଆମେ କିଛି ସଲିଡ୍କୁ ଗରମ କରୁ, ତାହେଲେ ଏହା ପ୍ରଥମେ ଲିକ୍ୱିଡ଼କୁ ଆଉ ଲିକ୍ୱିଡ଼କୁ ଅଧିକା ଗରମ କଲେ ଏହା ଗ୍ୟାସ୍କୁ କନଭର୍ଟ ହୋଇଥାଏ। ମାତ୍ର ଆପଣ କେବେ ଭାବିଛନ୍ତି, ଯଦି ଆମେ ଗ୍ୟାସ୍କୁ ଅଧିକ ଗରମ କରିବା ତାହେଲେ କ'ଣ ହେବ? ଆସନ୍ତୁ ଜାଣିବା। କୌଣସି ଗ୍ୟାସ୍କୁ ଅଧିକ ଉତ୍ତପ୍ତ କରିବା, ତାହେଲେ ଏହା ଅନ୍ୟ ଏକ ଷ୍ଟେଟ୍କୁ କନଭର୍ଟ ହୋଇଥାଏ, ଯାହାକୁ ଆମେ କହିଥାଉ ପ୍ଲାଜମା ଷ୍ଟେଟ୍ ଅଫ୍ ମେଟର। ଏହି ପ୍ଲାଜମା ଷ୍ଟେଟ୍ ମଧ୍ୟ ଏକ ପଦାର୍ଥ ବା ମେଟରର ଫୋର୍ଥ ଷ୍ଟେଟ୍। ଏଇ ଯେଉଁ ପ୍ଲାଜମା ଷ୍ଟେଟ୍ ଅଫ୍ ମେଟର, ଏହା କୌଣସି ନୂଆ ବା ରେୟାର ନୁହେଁ। ଏହା ସାଧାରଣତଃ ଆମ ନିତ୍ୟଦିନ ଜୀବନରେ ମଧ୍ୟ ଉପଲବ୍ଧି ହୋଇଥାଏ। ଆମର ସୂର୍ଯ୍ୟ ଯେଉଁ ଅବସ୍ଥାରେ ଥାନ୍ତି, ତାହା ହେଉଛି ପ୍ଲାଜମା ଷ୍ଟେଟ୍, ମାନେ ଏଥିରେ ଥିବା କଣିକା ଗୁଡ଼ିକ ଆୟନାଇଜ୍ ଫର୍ମରେ ଥାନ୍ତି। ସେହିପରି ଯେଉଁ ଷ୍ଟାର ମାନେ, ସେମାନେ ମଧ୍ୟ ପ୍ଲାଜମା ଷ୍ଟେଟ୍ରେ ଥାନ୍ତି, ଯେଉଁଥିପାଇଁ ସେମାନେ ଗ୍ଲୋ କରିଥାନ୍ତି। ଏବଂ ସାଧାରଣତଃ ଜୀବନରେ ଆମର ଯେଉଁ ଲାଇଟନିଂ ବା ବିଜୁଳି ମାରେ, ସେହି ବିଜୁଳି ମଧ୍ୟ ଏକ ପ୍ଲାଜମା ଷ୍ଟେଟ୍ର ଉଦାହରଣ। ତା ଛଡ଼ା ଆମର ବିଭିନ୍ନ ବଲ୍ବ, ଯେପରି ନିଅନ୍ ବଲ୍ବ, ଏହା ଭିତରେ ନିଅନ୍ ଗ୍ୟାସ୍ ୟୁଜ୍ ହୁଏ, ଯେଉଁ ନିଅନ୍ ଗ୍ୟାସ୍ ଇଲେକ୍ଟ୍ରିସିଟି ଦ୍ୱାରା ଉତ୍ପନ୍ନ ହୋଇ ପ୍ଲାଜମା ଷ୍ଟେଟ୍କୁ କନଭର୍ଟ ହୁଏ ଏବଂ ଗ୍ଲୋ କରିବାକୁ ଆରମ୍ଭ କରେ। ଏହିପରି ପ୍ଲାଜମା ଷ୍ଟେଟ୍ ଆମେ ବହୁ ପରିମାଣରେ ପାଇପାରିବା। ଏହା କୌଣସି ରେୟାର ଷ୍ଟେଟ୍ ନୁହେଁ, ମୁଁ ଆପଣଙ୍କୁ ଏହା କହିବାକୁ ଚାହେଁ। ଏହାପରେ ପ୍ଲାଜମା ଟେକ୍ନୋଲୋଜିର ୟୁଜ୍ ବହୁତ ପରିମାଣରେ ଆଜିକାଲି ହେଲାଣି। ସାଇନ୍ସରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଏହି ପ୍ଲାଜମା ଟେକ୍ନୋଲୋଜିର ୟୁଜ୍ ହେଉଛି। ଯେଉଁପରି କୋଭିଡ଼-19 ସମୟରେ ଏହି ପ୍ଲାଜମା ଟେକ୍ନୋଲୋଜିକୁ ୟୁଜ୍ କରି ସାନିଟାଇଜେସନ୍ ହେଉଛି। ମେଡ଼ିକାଲ ଯେଉଁଗୁଡ଼ିକ, ମେଡ଼ିକାଲରେ ଯେଉଁ ସବୁ ପଦାର୍ଥ ୟୁଜ୍ ହୁଏ, ତାକୁ ସାନିଟାଇଜ୍ କରିବା ପାଇଁ ଏହି ପ୍ଲାଜମା ଟେକ୍ନୋଲୋଜି ମଧ୍ୟ ୟୁଜ୍ ହେଉଛି। ଭାବୁଛି ଆପଣ ଏହି ପ୍ଲାଜମା ଷ୍ଟେଟ୍ ଅଫ୍ ମେଟର ବିଷୟରେ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।